ନୂଆ ଆଲବମ୍ ବି ଦୁଇଟି ଆସୁଛି ଯାହାର ନାଁ ହେଲା ଖତରା ଦିୱାନା, ଯେନ୍ଟାକି କି ଉମାକାନ୍ତ ବାରିକଦା ଗାଇଛନ୍। ଆଉ ମୋର ସାଙ୍ଗେ ଇ ଭିଡ଼ିଓରେ ମୋର କୁଆର୍ଟିଷ୍ଟ ଅଛନ୍ ବବ୍ଲି ରାଧା। ଏଇଟା ଅଲି ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଛାଡ଼ବାର୍କେ ଯାଉଛୁ। ସୋ ଯଦି ଆପଣମାନେ ମୋର ଯଦି ନୂଆ ଭିଡ଼ିଓକେ ଯଦି ଦେଖ୍ବାର୍କେ ଚାହିଁବେ ତ ଆପଣମାନେ ଯାଇକି ଅଲି ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ମୋର ଭିଡ଼ିଓ ବହୁତ ଜଲ୍ଦି ହିଁ ଆସୁଛେ। ସୋ ଆପଣମାନେ ଯଦି ମୋର ଭିଡ଼ିଓକେ ଦେଖ୍ବାର୍କେ ଚାହିଁବେ ତ ପ୍ଲିଜ୍ ସେ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରୁନ୍। ଆଉ ଏତେ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନଙ୍କର ଲାଇକ୍ ରହିବା ଆଉ ଆପଣମାନେ ସେୟାର୍ କରିବେ ସେ ଭିଡ଼ିଓକେ। ନମସ୍କାର।